ଏଇ କାହାଣୀ ହେଉଛି କମଳା ଆଉ ବିମଳାର। ଦୁହେଁ ବହୁତ ଗରିବ ଥିଲେ, ଏତେ ଗରିବ କି ଦୁଇ ଓଳିର ଖାଇବା ମଧ୍ୟ ଭାଗ୍ୟରେ ନଥିଲା। ସେ ଦୁହେଁ କୁଡ଼ା ଆଉ ପ୍ଲାଷ୍ଟିକ ବୋତଲ ଜମା କରି ସେଠାରୁ ମିଳୁଥିବା ପଇସାରେ ନିଜ ପେଟ ପୋଷୁଥିଲେ। କେବେ କେବେ ଅଳିଆରୁ କାହା ଘରର ଖାଇବା ମିଳିଗଲେ ତାହେଲେ ସେ ତାଙ୍କ ଛୋଟ ଛୋଟ ଛୁଆଙ୍କ ସହିତ ଖାଇଦେଉଥିଲେ, ନହେଲେ କୁଡ଼ା ଉଠଉ ଉଠଉ କାହା ଘରୁ ମାଗିଦେଲେ ଭାଗ୍ୟକୁ ଗରମ ଗରମ ତାଜା ଖାଇବା ମିଳିଗଲେ ତାହେଲେ ତାଙ୍କର ଭୋଜି ହେଇଯାଉଥିଲା। ତାଙ୍କର ପୁରା ଜୀବନ କୁଡ଼ାରୁ ମିଳୁଥିବା ଜିନିଷ ଭରସାରେ ଚାଲୁଥିଲା। ଏଇଆ ତାଙ୍କର ଜୀବନ ଥିଲା, କୁଡ଼ା ଭଳି। ଭାରତରେ କରୋନା ମହାମାରୀ ପ୍ରବେଶ କରିସାରିଥିଲା ଆଉ ଲକଡାଉନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏବେ ଦୁହିଁଙ୍କ କାମ ମଧ୍ୟ ବନ୍ଦ ହୋଇଯାଇଥିଲା। ଦୁଇ ଜଣ ଗୋଟିଏ ଜାଗାରେ ବସି ପଡ଼ିଲେ ଆଉ କଥାବାର୍ତ୍ତା ହେବାକୁ ଲାଗିଲେ। ବିମଳା କହିଲା, ଏବେ ତ ପୁଲିସ ମାରି ମାରି ଭଗେଇ ଦଉଛି। ପ୍ଲାଷ୍ଟିକ ଜିନିଷ ବି ମିଳିବା କଷ୍ଟ ହେଇଗଲାଣି। କାହା ଘରେ ଯାଇ ଭିକ ମାଗିବା ବି ବନ୍ଦ ହେଇଯାଇଛି। ତାପରେ କମଳା କହିଲା, ହଁ ବିମଳା, ତୁମେ ଠିକ କହୁଛ। କାଲିଠାରୁ କିଛି ଖାଇଛନ୍ତି ପିଲାମାନେ? ଖାଇବାକୁ କିଛି ନାହିଁ, ଅଳ୍ପ ଅଟା ଥିଲା, ସେ ବି ସରିଗଲା। ଆଉ ବିମଳା କାନ୍ଦିବାକୁ ଲାଗିଲା। ତାକୁ ଦେଖି କମଳା ଆଖିରେ ବି ଲୁହ ଆସିଗଲା। ତା ପାଖରେ କୌଣସି ଉତ୍ତର ନଥିଲା। କେଜାଣି କଣ ପାଇଁ ଯିବାକୁ ଦଉନାହାନ୍ତି, ନହେଲେ ପାଖ ସାହିରୁ ବି ଖାଇବା ମାଗିକି ଆଣନ୍ତି, କିନ୍ତୁ ସେଠି ବି ପୁଲିସ ପହରା ଦଉଛି। ବିମଳା କହିଲା, ଶୁଣିଛି କୋଉ ରୋଗ ମାଡ଼ି ଚାଲିଛି, ଏ ରୋଗ ମଣିଷ ମଣିଷକୁ ଛୁଇଁଲାରୁ ବ୍ୟାପୁଛି। କମଳା ଉତ୍ତର ଦେଲା, ସେ ଧନୀ ଲୋକମାନଙ୍କ ରୋଗ। ଶୁଣିଛି ଏ ରୋଗକୁ କିଏ ଉଡ଼ାଜାହାଜରେ ବସି ଏଠାକୁ ଆଣିଛି। ବିମଳା କହିଲା, ସେମାନେ ବସିବେ ତାଙ୍କ ମହଲରେ, କିନ୍ତୁ ଏ ଗରିବ କୁଆଡେ ଯିବେ? ତାର ଏ ପ୍ରଶ୍ନର ବିମଳା ପାଖରେ କୌଣସି ଉତ୍ତର ନଥିଲା। ଲକଡାଉନ କାରଣରୁ ସରକାର ଗରିବଙ୍କ ଖାତାରେ 500 ଟଙ୍କା ଲେଖାଏଁ ଜମା କରିବେ ବୋଲି ଘୋଷଣା କରିଥିଲେ, କିନ୍ତୁ ବିମଳା ଓ କମଳା ଭଳି ଲୋକଙ୍କ ଜୀବନରେ ବ୍ୟାଙ୍କ ଖାତା କିମ୍ବା ସରକାରୀ କାଗଜ ହବା ସ୍ୱପ୍ନ ପରି କଥା ଥିଲା। ଏମାନଙ୍କ ଭାଗ୍ୟକୁ ଦେଖି ଲାଗୁଥିଲା କି ଏମାନଙ୍କର ନାଁ ବିଧାତାଙ୍କ କୌଣସି କାଗଜରେ ମଧ୍ୟ ଲେଖା ନଥିବ। ସରକାରଙ୍କ ସବୁ ଘୋଷଣା ବା ଯୋଜନା ଏମାନଙ୍କ ଠାରୁ ବହୁତ ଦୂରରେ ଥିଲା। କମଳା ହଠାତ୍ ରାସ୍ତାରେ ଏକା ଚାଲିବାକୁ ଲାଗିଲା। ସେତେବେଳେ ଜଣେ ପୋଲିସ ବାଲା ତାକୁ ଅଟକେଇଲା। ଆରେ ର, କୁଆଡେ ପଳଉଛୁ? ପୋଲିସ ବାଲାର କଥା ଶୁଣି କମଳା କହିଲା, କରୋନା ପାଖକୁ। ପୋଲିସ ବାଲାକୁ ଲାଗିଲା କି ସ୍ତ୍ରୀ ଲୋକଟି ପାଗଳ ଆଉ ସିଏ ଥଟ୍ଟା କରୁଛି। ତାପରେ ସେ କହିଲା, ହଁ ହଁ, ଲାଗୁଛି ଏବେ ତୁ ହିଁ କରୋନାର ସମାଧାନ କରିବୁ। ଯା ପଳା ଏଠୁ, ପାଗଳି କୋଉଠିକାର। କମଳା ଭାବୁକ ହେଇ କହିଲା, ସାର୍, ଶୁଣିଛି କି କରୋନା ରୋଗୀଙ୍କୁ ସରକାରୀ ହସ୍ପିଟାଲରେ ଖାଇବାକୁ ମିଳୁଛି, ତାହେଲେ ମତେ ବି ରୋଗ ହେଲେ ଖାଇବାକୁ ମିଳିବ ନା? କରୋନା ମାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଛୁଆଙ୍କୁ ଭୋକରେ ମରୁଥିବାର ମୁଁ ଦେଖିପାରିବିନି। କମଳାର ଏ କଥା ଶୁଣି ପୋଲିସ ବାଲା ସ୍ତବ୍ଧ ହୋଇଗଲା ଆଉ କହିଲା, ସରକାର ତୋ ଖାତାରେ ପଇସା ଦେବେ, ତୁ ଚିନ୍ତା କରନି, ଆଉ ତା ସାଙ୍ଗରେ ରାସନ ବି ଦେବେ। କମଳା ଆଖିରେ ଲୁହ ଭରି ଆସିଥିଲା। ସିଏ କହିଲା, ସରକାରର ପଇସା ପାଇବା ପାଇଁ ଯେତେ କାଗଜ ଦରକାର ସେଇଟା ତ ମୋ ପାଖରେ ନାହିଁ, ଆଉ ରାସନ ବି ବିନା କାର୍ଡରେ କେହି ଦଉନାହାନ୍ତି। କଣ ଲାଭ ଏମିତି ଯୋଜନାର? ତାପରେ କମଳା ପୋଲିସ ବାଲାର ଗୋଡ଼ ତଳେ ପଡ଼ି କହିଲା, ସାର୍, ମତେ କିଛି ଖାଇବାକୁ ନ ମିଳିଲେ ବି କିଛି ଚିନ୍ତା ନାହିଁ, କିନ୍ତୁ ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ଏବେ ତାଙ୍କ ଭୋକ ମୁଁ ଆଉ ସହିପାରୁନି। କାଲିଠାରୁ ସେମାନେ ବି କିଛି ଖାଇନାହାନ୍ତି। ମୋ ଉପରେ ଦୟା କରନ୍ତୁ ଆଉ କରୋନା ପାଖକୁ ନେଇଯାଆନ୍ତୁ। ଆଉ ସେ କାନ୍ଦିବାକୁ ଲାଗିଲା। ପୋଲିସ ବାଲାକୁ ତା ଉପରେ ଦୟା ଆସିଗଲା, କାରଣ ସେ ମଧ୍ୟ ଜଣେ ମଣିଷ। ପୋଲିସ ବାଲା କହିଲା, ଆଉ ତୋ ଭଳି କେତେ ପରିବାର ଅଛନ୍ତି? 10ରୁ 15 ପରିବାର ଥିବେ ସାର୍। ଠିକ ଅଛି, ଠିକ ଅଛି, ଏ ଦେଶ ଜୀବନ୍ତ ରହୁ ଏଇଥିପାଇଁ ଏସବୁ କରାହଉଛି। ତୁ ଜମା ଚିନ୍ତା କରନି, କେହି ବି ଭୋକିଲା ରହିବେନି। ପୋଲିସ ବାଲା କହିଲା। ସେତେବେଳେ ଗୋଟିଏ ଲୋକର ଶବ୍ଦ ଶୁଣାଗଲା। ସାର୍, ଆପଣଙ୍କୁ ଯଦି କୌଣସି ଅସୁବିଧା ନାହିଁ ତାହେଲେ ଆମକୁ କୁହନ୍ତୁ କି କେଉଁଠି ଖାଇବା ପହଞ୍ଚିବାର ଅଛି। ମୁଁ ସ୍ୱୟଂ ସେବା ସଂସ୍ଥା ସହିତ ଜଡ଼ିତ। ଆପଣ କରୋନା ସହିତ ଲଢ଼ନ୍ତୁ ଆଉ ଆମେ ଭୋକ ସହିତ, କାରଣ ଏ ଲଢ଼େଇ ଆମ ସମସ୍ତଙ୍କର। କମଳା ତା ଆଖିରୁ ଲୁହ ପୋଛିଲା ଆଉ ସେ ଲୋକଠାରୁ ଖାଦ୍ୟ ଆଣିବାକୁ ଗଲା। ବନ୍ଧୁଗଣ, କରୋନାର ସଂଘର୍ଷ ସତରେ ବଡ଼। ଏ ମହାମାରୀର ସଂଘର୍ଷରେ ସମାଜର ସବୁ ବ୍ୟକ୍ତି ଆସୁଛନ୍ତି ଆମ ସମସ୍ତଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡୁଛି, କିନ୍ତୁ ସବୁଠାରୁ ବେଶୀ ପ୍ରଭାବ ସେଇ ବିଚରା ଗରିବଙ୍କୁ ହେଉଛି, ଯାହାଙ୍କ ଏହି ମହାମାରୀରେ କୌଣସି ସମ୍ବନ୍ଧ ନାହିଁ। ସେଇ ଗରିବଙ୍କୁ ଦୁଇ ଓଳିର ରୁଟି ଯୋଗାଡ଼ କରିବା ମଧ୍ୟ ବହୁତ କଷ୍ଟ। ଆମେ ତ ଲକଡାଉନରେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ନିଜ ସମୟ କଟେଇ ଦଉଛୁ, ଘରେ ଆରାମରେ ଖାଉଛୁ, କିନ୍ତୁ କେବେ ଭାବିଛ ସେଇ ବିଚରା ଗରିବଙ୍କ କ'ଣ ଅବସ୍ଥା ହେଉଥିବ, ଯିଏ ଗୋଟିଏ ଓଳିର ଖାଦ୍ୟ ଖାଇବା ପାଇଁ ସଂଘର୍ଷ କରୁଛନ୍ତି? ଆପଣଙ୍କୁ ଅନୁରୋଧ କି ଆପଣଙ୍କ ଆଖପାଖରେ ଅସହାୟ ଲୋକଙ୍କ ସାହାଯ୍ୟ ନିଶ୍ଚୟ କରନ୍ତୁ। ଏଇଟା ହିଁ ଠିକ୍ ସମୟ ଗୋଟିଏ ମଣିଷର ଅନ୍ୟ ମଣିଷକୁ ସାହାଯ୍ୟ କରିବା। ଏଇ କାହାଣୀ ଗୋଟିଏ ଗରିବ ଯଶୋଦାର। ତା ସ୍ୱାମୀଙ୍କ ଦେହାନ୍ତକୁ ବର୍ଷେ ହୋଇଥିଲା ଆଉ ତାର ଗୋଟିଏ ପୁଅ ଥିଲା ମୁନ୍ନା। ଯଶୋଦା ଗୋଟିଏ ବଙ୍ଗଳା ପାଇଁ ଲାଗୁଥିବା ଇଟା ଉଠେଇବାର କାମ କରୁଥିଲା ଆଉ ତା ପୁଅ ସହିତ ଗୋଟିଏ ଛୋଟ ଝୁମ୍ପୁଡ଼ିରେ ରହୁଥିଲା। ବଙ୍ଗଳାର ଆଖପାଖରେ ଦୂର ଦୂର ଯାଏଁ କୌଣସି ଘର ନଥିଲା। ବଙ୍ଗଳାର କାମ ବହୁତ ଦିନ ଯାଏଁ ଚାଲିବାର ଥିଲା। ତାକୁ ପ୍ରତିଦିନ ଖାଇବାର କୌଣସି ଚିନ୍ତା ନଥିଲା, କାରଣ ମଜୁରୀ ତାକୁ ଠିକ୍ ସମୟରେ ମିଳିଯାଉଥିଲା। ଘରର ଅଟା ସରିବା ଆଗରୁ ହିଁ ଆଉ ଥରେ ଅଟା ଘରକୁ ଆସିଯାଉଥିଲା। ଦୁଇ ଓଳି ଖାଇବା ଆଉ ରହିବା ପାଇଁ ଜାଗା ଆଉ ମୁନ୍ନା ସାଙ୍ଗରେ ସନ୍ଧ୍ୟାରେ ଖେଳିବା, ଏଇଆ ହିଁ ଥିଲା ତା ଜୀବନର ଖୁସି। କିନ୍ତୁ ହଠାତ୍ ଦେଶରେ ଲକଡାଉନ ଘୋଷଣା କରାଗଲା। ତା କାମ ମଧ୍ୟ ବନ୍ଦ ହେଇଗଲା। ତା ଆଶା ଏବେ ଆଶାରେ ହିଁ ରହିଗଲା, କାରଣ ଘରେ ଖାଇବା ପାଇଁ ଅଟା ସରି ଆସୁଥିଲା। ମାନସିକ ଚିନ୍ତା ବି ବଢ଼ିବାରେ ଲାଗିଲା। କାଲିଠାରୁ ମୁନ୍ନାକୁ ବି ଖାଇବା ପାଇଁ ଦେଇ ହବନି। ସେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ହେ ଭଗବାନ, ମୁଁ ମୁନ୍ନାକୁ କୋଉ ମୁହଁରେ ମନା କରିବି ରୁଟି ପାଇଁ? କାଲି ତାକୁ ଯେତେବେଳେ ଭୋକ ଲାଗିବ ସେ ମୋ ଆଡ଼କୁ ହିଁ ଚାହିଁବ। ଆଖ ପାଖରେ ବି ତ କେହି ନାହାନ୍ତି, କାହାଠୁ ମାଗି ଖୁଏଇବି? ଭଗବାନ ସାହାଯ୍ୟ କର। ଯଶୋଦା ଏମିତି କେବେ ଭାବି ନଥିଲା କି ଏତେ ଖରାପ ସମୟ ବି ଆସିବ। ଆଜି ଯେତିକି ଅଟା ଡବାରେ ଥିଲା ସେଥିରୁ ସେ ଦୁଇଟା ରୁଟି ବନେଇଥିଲା। ମୁନ୍ନାକୁ ଦିନସାରା ରୁଟି ଖାଇବାକୁ ପଡ଼ିବ, ସେଥିପାଇଁ ସେ ନିଜେ ଭୋକିଲା ରହିଲା। ଗୋଟିଏ ରୁଟି ମୁନ୍ନାକୁ ଖୁଆଇ ବଞ୍ଚିଥିବା ଗୋଟିଏ ରୁଟି ଯେତେବେଳେ ସେ ଖାଇବାକୁ ବସିଲା, ସେତେବେଳେ ମୁନ୍ନା ସାମ୍ନାରେ ଦେଖାଗଲା। ମୁନ୍ନାକୁ ଯଦି ରାତିରେ ଭୋକ ଲାଗିଲା ତାହେଲେ କଣ ଖୁଏଇବି ତାକୁ? ସେ ଚିନ୍ତାରେ ପଡ଼ିଗଲା। ପୁଣି ଥରେ ସେ ଭାବିଲା, ମୁନ୍ନା ଯଦି ଦିନେ ଗୋଟେ ରୁଟି ନ ଖାଇଲା ତାହେଲେ କଣ ହେଇଯିବ? ପେଟର ଭୋକ ମାତୃତ୍ୱ ଉପରେ ଭାରି ପଡ଼ିଯାଇଥିଲା। ଆଚ୍ଛା ଠିକ ଅଛି, ଅଧା ଖାଇ ଅଧା ମୁନ୍ନା ପାଇଁ ରଖିଦଉଛି। ଏମିତି ଭାବି ସେ ଅଧା ରୁଟି ଖାଇଲା ଆଉ ବହୁତ ପାଣି ପିଇଦେଲା। ଏବେ ତା ମନରେ ବାରମ୍ବାର ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା କି କେମିତି ଅଧା ରୁଟି ଦିନ ସାରା ମୁନ୍ନାକୁ ଖୁଏଇବ। ଭୋକ ଆଉ ଚିନ୍ତା ତାକୁ ଖାଇ ଯାଉଥିଲା। ଦିନ ସରି ଆସୁଥିଲା ଆଉ ମୁନ୍ନାକୁ ପୁଣି ଥରେ ଭୋକ ଲାଗିଲା। ସେ ଅଧା ରୁଟି ତାକୁ ଦେଇଦେଲା। ମୁନ୍ନା କହିଲା, ମା, ଆଜି ଖାଲି ଏତିକି ରୁଟି ଅଛି। ଯଶୋଦା ମୁହଁରୁ ନା ହଁ ବାହାରିଲା ନା ନାଇଁ। କେମିତି କହିବ ସେ ମୁନ୍ନାକୁ କି ଏଇ ଅଧା ରୁଟି ବି ସେ ନିଜେ ଭୋକରେ ରହି ବଞ୍ଚେଇଛି। ମା, ତୁମେ ବି ତ ଖାଇବ ନା? ମତେ ଆହୁରି ଭୋକ ହଉଛି। ମୁନ୍ନାର ପ୍ରଶ୍ନ ଆରମ୍ଭ ହୋଇଯାଇଥିଲା ଆଉ ଯଶୋଦାର ଆଖିରୁ ଲୁହ। ଖାଇବା ଖାଇଲା ପରେ ମୁନ୍ନା ଦାଣ୍ଡରେ ଖେଳିବାକୁ ଚାଲିଗଲା। ଯଶୋଦା ଏବେ ଚିନ୍ତାରେ ବୁଡ଼ିଗଲା, କାହିଁକି ନା ରାତିରେ ଖାଇବା ପାଇଁ ତା ପାଖରେ କିଛି ବି ନଥିଲା। ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଲାଗିଲା। ହେ ଭଗବାନ, ମୋ ପାଇଁ ନହେଲେ ମୁନ୍ନା ପାଇଁ ତ କିଛି ଦେଇଦିଅ। ଆଉ ସେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଗୋଟିଏ ଗାଡ଼ିର ଶବ୍ଦ ଶୁଣିବାକୁ ମିଳିଲା। ଗାଡ଼ିରୁ ଗୋଟିଏ ଲୋକ ଓହ୍ଲେଇଲା ଆଉ ମାଇକରେ କହିବାକୁ ଲାଗିଲା, ଆମେ ଏଇଠି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। ଯାହାକୁ ବି ଅଟା ଦରକାର ଏଠାକୁ ଆସି ନେଇଯାଆନ୍ତୁ। ଗୋଟିଏ ଗୋଟିଏ କିଲୋ ଅଟା ପ୍ରତ୍ୟେକ ପରିବାରକୁ ଦିଆଯିବ। ଶବ୍ଦ ଶୁଣି ଆଖପାଖ ପଡ଼ୋଶୀ ଏକାଠି ହେଲେ। ଏସବୁ ଶୁଣିକି ଯଶୋଦାର ମୁହଁରେ ବି ଖୁସିର ଲହର ଉଠିଲା। ସେ ମୁନ୍ନାକୁ କହିଲା, ଶୀଘ୍ର ଯା ମୁନ୍ନା, ଭିଡ଼ ନ ହେଇଯାଉ। ଆମକୁ ସେ ଅଟା ନିହାତି ଦରକାର, ଦୌଡ଼ିକି ଯା। ଏମିତି ଶୁଣିକି ମୁନ୍ନା ବି ଜୋରରେ ଦୌଡ଼ିବାକୁ ଲାଗିଲା, କିନ୍ତୁ ସେ କିଛି ଦୂର ଦୌଡ଼ିଲା ପରେ ତଳେ ପଡ଼ିଗଲା। ତାକୁ ଆଘାତ ଲାଗିଲା ଆଉ ରକ୍ତ ବାହାରିଲା। ତାପରେ ବି ଯଶୋଦା ତାକୁ ସେମିତି ଉଠେଇଲା ଆଉ ଶୀଘ୍ର ଗାଡ଼ି ପାଖକୁ ଦୌଡ଼ିଲା। ମୁନ୍ନା ଜୋର ଜୋରରେ କାନ୍ଦୁଥିଲା। ଯଶୋଦାର ପୁରା ଧ୍ୟାନ ଗୋଟିଏ କିଲୋ ମିଳୁଥିବା ଅଟା ଉପରେ ଥିଲା। ଯଶୋଦା ଲାଇନରେ ଛିଡ଼ା ହେଲା, କିନ୍ତୁ ମୁନ୍ନା ଏବେ ବି ଜୋର ଜୋରରେ କାନ୍ଦୁଥିଲା। ଆଘାତ ବହୁତ ଗଭୀର ଥିଲା। ସେଇଠି ଥିବା ଜଣେ ସଜ୍ଜନ ତାଙ୍କୁ ଦେଖିଲେ ଆଉ ତାଙ୍କୁ ଆଗକୁ ଡାକି ତାଙ୍କ ହାତରେ ଗୋଟିଏ କିଲୋ ଅଟା ଜରି ଦେଇଦେଲେ। ଯଶୋଦା ତା ଦୁଇ ହାତ ଯୋଡ଼ି ତାଙ୍କ ଆଡ଼କୁ କୃତଜ୍ଞ ସହିତ ଦେଖିଲା ଆଉ ତା ଝୁମ୍ପୁଡ଼ିକୁ ଚାଲିଗଲା। ବାସ୍, ମୁନ୍ନା ତା ଘରକୁ ଆସିଗଲା। ଆଜି ମୁଁ ତତେ ପେଟ ଭରି ଖାଇବାକୁ ଦେବି। ଝୁମ୍ପୁଡ଼ିରେ ପହଞ୍ଚିଲା ପରେ ସେ ସେଇ ଅଟା ଜରିକୁ ରୁଟି ବନେଇବା ପାଇଁ ଗୋଟିଏ ବାସନରେ ଢାଳିଲା। କିନ୍ତୁ ସେ ଅଟାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଅଟା ଭିତରେ କିଛି ନୋଟ୍ ରଖା ହେଇଥିଲା। ସେ ସେଇ ନୋଟ୍କୁ ଛୁଇଁକି ଦେଖିବାକୁ ଲାଗିଲା, କିଛି 5000 ଟଙ୍କା ହେବ। ଜୀବନରେ ପ୍ରଥମ ଥର ସେ ଏତେ ଟଙ୍କା ଏକା ସାଙ୍ଗରେ ଦେଖୁଥିଲା। ଖୁସିରେ ସେ କିଛି ବୁଝି ପାରୁନଥିଲା କି ସେ ହସିବ ନା କାନ୍ଦିବ। ତା ଆଖିରୁ ଲୁହ ଝରି ଆସୁଥାଏ ଆଉ ମନେ ମନେ ଦେବଦୂତକୁ ଆଶୀର୍ବାଦ ବି ଦଉଥିଲା। ସାଙ୍ଗମାନେ, ଏ କଠିନ ସମୟରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି କି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା, ସେ ଆର୍ଥିକ ହେଉ ବା ମାନସିକ। ଆମେ ସବୁ ଯଦି ଗୋଟିଏ ଗୋଟିଏ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ତାହେଲେ ଲକଡାଉନର ସାମ୍ନା ଆମେ କରିପାରିବା। ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ।